ଘରେ ତ କେହି କଲରା ଖାଇବା ପାଇଁ ଜମା ବି ପସନ୍ଦ କରନ୍ତିନି, ସେ ଛୋଟ ପିଲା ହୁଅନ୍ତୁ ବା ବଡ଼ ଲୋକ। ଆପଣମାନେ ଯଦି ଗୋଟେ ଥର କଲରାର ମସଲା ଏମିତି ବନେଇବେ ନା, ଘରେ ସମସ୍ତେ ହାତ ଚାଟିକି ଖାଇବେ ଆଉ କେହି ବି ମନା କରିବେନି। ଆପଣଙ୍କୁ ଭାତ ରୁଟି ସହିତ ଖାଇପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସିବ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ପ୍ରଥମେ ମୁଁ ଏଠି 300 ଗ୍ରାମର କଲରା ନେଇଛି। କଲରାକୁ ଭଲସେ ଟିକେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ମୁଁ ଏଠି ଗୋଲ ଗୋଲ ପିସ୍ରେ କାଟିଛି। ଏଠି ଯେଉଁ ଆପଣ କାଟିବେ ନା, ବେଶୀ ପତଳା କରି କାଟିବେନି ନା ବେଶୀ ମୋଟା କରି କାଟିବେନି, ମିଡ଼ିୟମ୍ ସାଇଜ୍ର ହିଁ ରଖିବେ। ଦେଖିପାରୁଥିବେ ଏଇ ପ୍ରୋସେସ୍ରେ ମୁଁ କ'ଣ କରିବି ନା, ସବୁ କଲରାକୁ କାଟି ନେବି। ଯଦି ଆପଣଙ୍କ କଲରା ପାଚି ଯାଇଥିବ ତାହେଲେ ମଞ୍ଜିକୁ ବାହାର କରିନେବେ। ଏବେ ଗୋଟେ ବାଉଲରେ ଦେଇଛି। ଏବେ କ'ଣ କରିବା, ଅଳ୍ପ ଟିକେ ଲୁଣ ଦେଇଦେବା, ତା ସହିତ ହଳଦୀ ଗୁଣ୍ଡ ଦେଇଦେବା। ଦେଇ ସାରିଲା ପରେ ଆକୁ ଆମେ ମିଶାଇ ନେବା। ଏମିତି ଯଦି ଆପଣ ମିଶାଇକି 10 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିବେ, ତାପରେ କଲରା ବନେଇବେ, ଦେଖିବେ କଲରା ଯେଉଁ ପିତା ଲାଗେ ନା, ବହୁତ ପରିମାଣରେ ପିତା କମ୍ ଲାଗିବ। ଏବେ କଭର୍ କରିକି ବାହାରେ ଛାଡ଼ିଦେବା 10 ମିନିଟ୍। ତା ଭିତରେ ଚାଲନ୍ତୁ ଗୋଟେ ମସଲା ବନେଇବା। ସେଥିପାଇଁ ଗୋଟେ କଡ଼େଇରେ 1 ଚାମଚ ତେଲକୁ ଗରମ କରି ନେଇଛି। ତେଲ ଯେତେବେଳେ ଗରମ ହେଇଯିବ, 5ରୁ 6ଟି ରସୁଣ କଲା, 1 ଇଞ୍ଚ ଅଦା ଆଉ 1 କଞ୍ଚା ଲଙ୍କାକୁ ଦେଇକି ଟିକେ ଜଷ୍ଟ ଭାଜି ନେବା। ଭାଜି ନେଇ ସାରିଲା ପରେ 12ରୁ 13ଟି ବାଦାମ ଦେଇଦେଉଛି। ତା ସହିତ ଅଳ୍ପ ଟିକେ ନଡ଼ିଆକୁ ମଧ୍ୟ କାଟିକିରି ଦେଇଦେଉଛି। ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ବ୍ରାଉନ୍ କଲର୍ ହେବା ଯାଏ ସବୁ ଜିନିଷକୁ ଭାଜିବା। ଯଦି ଆପଣ ଏଇ ମସଲାକୁ ତରକାରୀରେ ୟୁଜ୍ କରିବେ ନା, କଲରା ତରକାରୀଟା ବହୁତ ସ୍ୱାଦିଷ୍ଟ ବନିଥାଏ, ଏତେ ପିତା ଲାଗିନଥାଏ। ଦେଖିପାରୁଥିବେ ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କ'ଣ କରିବା, ସବୁ ଜିନିଷକୁ କାଢ଼ି ନେବା। କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା ଆଉ ଥଣ୍ଡା ହେବା ପାଇଁ ବାହାରେ ଛାଡ଼ିଦେବା। ତା ଭିତରେ 10 ମିନିଟ୍ ହେଇଗଲାଣି। କଲରାରୁ ଦେଖନ୍ତୁ ବହୁତ ସାରା ପାଣି ବାହାରିଛି। ଏବେ କଲରାକୁ ଆପଣ କ'ଣ କରିବେ ନା, ହାତରେ ଏମିତି ଚୁପୁଡ଼ି ନେବେ, ଗୋଟେ ସାଇଡ଼୍ରେ ରଖିନେବେ। ଚାଲନ୍ତୁ ମସଲା ବନେଇବା। ସେଥିପାଇଁ ମୁଁ କ'ଣ କରିଛି ନା, ଯେଉଁ ମସଲାକୁ ଆମେ ଭାଜିକି ରଖିଥିଲେ ତାକୁ ଗୋଟେ ମିକ୍ସିଂ ଜାର୍ରେ ଦେବା। ତା ସହିତ ଗୋଟେ ଟମାଟୋକୁ ମଧ୍ୟ ମୁଁ କାଟିକିରି ଦେଇଦେଉଛି। ଦେଇ ସାରିଲା ପରେ ଚିକଣ ସେ କ'ଣ କରିବି ନା, ଗ୍ରାଇଣ୍ଡ କରି ଆଣିବି। ଏଇ ମସଲାକୁ ଗୋଟେ ସାଇଡ଼୍ରେ ରଖିବା। ଚାଲନ୍ତୁ କଲରାକୁ ଏବେ ଫ୍ରାଏ କରିବା। ସେଥିପାଇଁ ଯେଉଁ କଡ଼େଇରେ ତେଲ ବଳି ଯାଇଥିଲା, ସେଇ ତେଲରେ ମୁଁ କ'ଣ କରୁଛି ନା, ଯେଉଁ କଲରାକୁ ଆମେ ଚୁପୁଡ଼ିକି ରଖିଥିଲେ ଦେଇଦେବା। ତା ସହିତ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ କଲରାକୁ ଭାଜି ନେବା। ତାପରେ ଖେଳେଇକି ଏମିତି 2ରୁ 3 ମିନିଟ୍ ଛାଡ଼ିଦେବେ। ଏଠି ଯେଉଁ କଲରାକୁ ଭାଜିବେ ନା, ବେଶୀ ବ୍ରାଉନ୍ କଲର୍ କରି ଭାଜିବେନି, 80% ହେଇଯାଇଥିବ ସେଇ ହିସାବରେ ଭାଜିବେ। ଦେଖିପାରୁଥିବେ କଲରା ଉପରେ ଟିକେ ଟିକେ ଏମିତି କଲର୍ ଆସିଗଲାଣି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଲୋ କରିକି ସବୁ କଲରାକୁ ପ୍ରଥମେ କାଢ଼ି ନେବା। କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଗୋଟେ କଥା ଧ୍ୟାନ ଦେବେ, ଜମା ବି ବ୍ରାଉନ୍ କଲର୍ କରିବେନି। ଏବେ ଚାଲନ୍ତୁ ସେଇ କଡ଼େଇରେ ମୁଁ କ'ଣ କରୁଛି ନା, 1ରୁ 2 ଚାମଚ ତେଲ ଦେଇଦେଉଛି। ତେଲ ଯେତେବେଳେ ଗରମ ହେଇଯିବ, ଅଧା ଚାମଚ ଜିରା ଦେବା। ତା ସହିତ 2ରୁ 3 ପିଞ୍ଚ ମୁଁ ଏଠି କ'ଣ କରୁଛି ନା, ସୋରିଷ ଦେଉଛି। ଜିରା ସୋରିଷ ଯେତେବେଳେ ଭଲସେ ଫୁଟିଯିବ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରି ନେଇଥିଲି, ପିଆଜକୁ ଦେଇଦେବା। ପିଆଜକୁ ଦେଇ ସାରିଲା ପରେ ଏଠି ଆପଣ କ'ଣ କରିବା ନା, ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଭାଜି ନେବେ। ଆଉ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ, ଜମା ବି ଲୋ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ପ୍ରଥମେ ଭାଜି ନେବେ। ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ଯେଉଁ ମସଲାକୁ ଆମେ ଟମାଟୋ ସହିତ ବାଟିକି ରଖିଥିଲେ, ମସଲାକୁ ଦେଇଦେବା। ମସଲାକୁ ଦେଇ ସାରିଲା ପରେ 1ରୁ 2 ମିନିଟ୍ କଷିବା। ଯେତେବେଳେ ଆପଣ ମସଲା କଷୁଥିବେ, ଦେଖିବେ ଏମିତି ତଳୁ ଲାଗିଯିବ। ଯେହେତୁ ଏଠି ଆମେ ନଡ଼ିଆ ଆଉ ବାଦାମ ୟୁଜ୍ କରିଛେ ନା, ସେଥିପାଇଁ କେୟାରଫୁଲି ଏଠି ପ୍ରଥମେ ମସଲାକୁ କଷିବେ ଆଉ ଅଳ୍ପ ଟିକେ ଲୁଣ ଦେଇଦେବେ। ଯେହେତୁ ଟମାଟୋ ୟୁଜ୍ କରିଛେ, ଶୀଘ୍ର ଟମାଟୋ ସିଝିବା ପାଇଁ। ଆଉ ସ୍ୱାଦ ହିସାବରେ ଲୁଣ ଦେଇ ସାରିଲା ପରେ ମୁଁ ଆକୁ ମିଶାଇ ନେବି। ମିଶାଇ ସାରିଲା ପରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଛାଡ଼ିଦେବି। 3ରୁ 4 ମିନିଟ୍ ହେଇଗଲା ପରେ କଭର୍କୁ କାଢ଼ି ନେବା ଆଉ ମସଲାକୁ ଆଉ ଥରେ ଟିକେ ଭଲସେ କଷି ନେବା। ଆଉ ଦେଖିପାରୁଥିବେ ମସଲାରୁ ପୁରାପୁରି ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଆଉ ଥରେ 1 ମିନିଟ୍ କଷିବେ। କଷି ସାରିଲା ପରେ ବେସିକ୍ ମସଲା ଏଠି ୟୁଜ୍ କରିବେ। ଫ୍ଲେମ୍କୁ ଲୋ ହିଁ ରଖିବେ, ଜମା ବି ହାଇ କରିବେନି। 1 ଚାମଚ ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ତା ସହିତ ଅଧା ଚାମଚ ମୁଁ ଏଠି ଧନିଆ ଗୁଣ୍ଡ ଦେଇଦେବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ କଲରା ଟିକେ ପିତା ନ ଲାଗିବା ପାଇଁ ବା ସ୍ୱାଦ ବହୁତ ଭଲ ଆସିବା ପାଇଁ ମୁଁ ଏଠି ଅଳ୍ପ ଟିକେ ମିଟ୍ ମସଲା ୟୁଜ୍ କରୁଛି। ଆପଣଙ୍କୁ ଯଦି ପସନ୍ଦ ଆପଣ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଫ୍ଲେମ୍କୁ ଲୋ ରଖିକି 1 ମିନିଟ୍ କଷି ନେବା। କଷି ସାରିଲା ପରେ 3ରୁ 4 ଚାମଚ ପାଣି ଦେବା।
ପାଣି ଦେଇକି 1-2 ମିନିଟ୍ ଏଠି ଆପଣ କ'ଣ କରିବେ ନା କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ କଷିବେ। ଆଉ ଯଦି ଆପଣ ଚାହିଁବେ କଭର୍ କରି ଛାଡ଼ିପାରିବେ, ନହେଲେ ନାହିଁ ଲୋ ଫ୍ଲେମ୍ରେ 3-4 ମିନିଟ୍ ଏଠି ପୁରା ଛାଡ଼ିଦେବେ। 3-4 ମିନିଟ୍ ଭିତରେ ଦେଖିବେ ଆପଣଙ୍କର ତେଲ ଛାଡ଼ିବା ପୁରା ଷ୍ଟାର୍ଟ ହେଇଯିବ ମସଲାରୁ ଯେତେବେଳେ ଏମିତି ତେଲ ଛାଡ଼ିବ ନା, ଆପଣ ଆଉ ଥରେ କଣ୍ଟିନ୍ୟୁଅସଲି ମିଶାଇବେ। ମୁଁ ଅଳ୍ପ ଟିକେ କସୁରୀ ମେଥି ଏଠି ୟୁଜ୍ କରୁଛି, ତରକାରୀର ଟେଷ୍ଟ ସହିତ ବାସ୍ନା ମଧ୍ୟ ବହୁତ ଭଲ ଆସିବ। କସୁରୀ ମେଥି ଦେଇସାରିଲା ପରେ ଆକୁ ଟିକେ ଭଲସେ ମିଶାଇ ନେବା। ଏବେ ଆମେ କ'ଣ କରିବା ନା ଗ୍ରେଭି ପାଇଁ ପାଣି ୟୁଜ୍ କରିବା। ମୁଁ ଏଠି ପାଖାପାଖି 1.5 କପ୍ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଆକୁ ଆମେ ଟିକେ ଭଲସେ ମିଶାଇ ନେବା। ଆଉ ଲାଷ୍ଟକୁ ଏଠି କ'ଣ କରିବା ନା କଲରାକୁ ଯେଉଁ ଭାଜିକି ଆମେ ରଖିଥିଲେ ନା, କଲରାକୁ ଦେବା। କଲରାକୁ ଦେଇସାରିଲା ପରେ ଏଠି ଟିକେ ମିଶାଇ ନେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଆଉ ଫ୍ୟାମିଲି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେତେବେଳେ କଲରାକୁ ମିଶାଇ ନେବେ ନା, ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିକି ତରକାରୀ ଫୁଟାଇବା ପାଇଁ 5 ମିନିଟ୍ ଛାଡ଼ିଦେବେ। ଏମିତି ଯଦି ଆପଣ କଲରା ତରକାରୀ ବନେଇବେ ନା, ତରକାରୀ ଜମା ବି ପିତା ଲାଗିବନି, ଛୋଟ ପିଲା ଆରାମସେ ଖାଇନେବେ। 5 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍କୁ କାଢ଼ି ନେବି। ଆଉ ତରକାରୀ ଟିକେ ଜଷ୍ଟ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ଲାଷ୍ଟକୁ ଆମେ କ'ଣ କରିବା ନା ଅଳ୍ପ ଟିକେ ଗରମ ମସଲା ଦେଇଦେବା। ତା ସହିତ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏ ଦୁଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଗରମ ମସଲା ଧନିଆ ପତ୍ର ଦେଇସାରିଲା ପରେ ମୁଁ ଟିକେ ମିଶାଇ ନେଉଛି। ଏବେ ଆମର କଲରା ତରକାରୀ ପୁରା ବନିଗଲାଣି। ଆପଣଙ୍କୁ ଟ୍ରାଏ କରନ୍ତୁ, ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।